ନମସ୍କାର, ସୁବୋଧ ରେଷ୍ଟୁରାଣ୍ଟକୁ ଆପଣଙ୍କୁ ସ୍ୱାଗତ। ମ୍ୟାମ୍, ଆମର ଯେଉଁ ଆଗରୁ ଯେଉଁ ସବୁ ଆପ୍ଲିକେସନ ଗୁଡ଼ାକ ପଡ଼ୁଥିଲା, ସେଟା ତାର ଆଜ୍ଞା ଇକ୍ୱେଷ୍ଟ ଷ୍ଟାଟସ ତାର ସକ୍ସେସ ଦେଖାଉଥିଲା, ବୁଝିଲେ କି? ଆଜ୍ଞା ଏବେ ଯେଉଁ ଆମର ଓଟିପି ସିଷ୍ଟମ ହଟିଗଲା, ଆଜ୍ଞା, ସେବେଠୁ ପେଣ୍ଡିଂ ଆସୁଛି, କ'ଣ ପାଇଁ କହିପାରିବେ କି? ଯେଉଁମାନଙ୍କ ଆଜ୍ଞା ପେଣ୍ଡିଂ ଆସୁଛି ନା, ସେମାନଙ୍କ ପାଖକୁ କଲ୍ ଆସିବ କେଓ ସବୁ ପାଇଁ, କଲ୍ ଆସିବ ପୁଣି ସେମାନଙ୍କ ପାଖକୁ? କେଓସି ରୋଡ ପାଇଁ କଲ୍ ଆସିବ, ସେ ପୁଣି ଜନସେବା କେନ୍ଦ୍ରକୁ ଯାଇକି ତାଙ୍କର କେଓସି ଅପଡେଟ୍ ପାଇଁ କା ତାଙ୍କର ଆଇ ସ୍କାନ ହେଉ କିମ୍ବା ଫିଙ୍ଗର ପ୍ରିଣ୍ଟ ସ୍କାନ କରିକି କେଓସି ଅପଡେଟ୍ ଅପଡେଟ୍ କରିବେ। ଆଚ୍ଛା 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 ଆଉ ଗୋଟେ ଜାଣିବାକୁ ଚାହୁଁଥିଲି, ଯୋଉ ନାଁ ଗୁଡାକ ଆଜ୍ଞା ପୁରୁଣା ନାଁ ପଳେଇ ଆସୁଛି କହୁଥିଲେ ଆମକୁ, ମାନେ ଆଧାର କାର୍ଡ ଯୋଉ ନାଁ ସେଇ ନାଁ ନ ଆସିକି ଅଲଗା ପୁରୁଣା ଆଧାର କାର୍ଡ ଯୋଉ ନାଁ ସେଇ ନାଁ ପଳେଇ ଆସୁଛି। ଯାହାଙ୍କର ଆଧାର କାର୍ଡ ରେ ଏରେ କରେକ୍ସନ କରିଛନ୍ତି, ମାନେ ଏଇ କେବେ କିଛି ଦିନ ତଳେ ଯଦି କରେକ୍ସନ ନାଇଁ ନାଇଁ କରିଛନ୍ତି, 2-3 ବର୍ଷ ତଳକୁ ସେଟା କରେକ୍ସନ ହେଇଥିଲା। ବୁଝିଲି। ଶୁଣନ୍ତୁ, ମୋ କଥା ହଁ ଟିକେ ଶୁଣନ୍ତୁ ହଁ ଆଗେ। କ'ଣ କହିଲେ, ଯେଉଁମାନେ କରେକ୍ସନ ଆଧାର କରିଥିଲେ ନା, ସେ ହୁଁ ଡାଟା ଟା ଆସିଲେ ଗଭର୍ଣ୍ଣମେଣ୍ଟ ରେ ପୁରୁଣା ହୁଁ ଡାଟା କୁ ହିଁ କଲେକ୍ଟ କରୁଛି। ହୁଁ ହୁଁ ଆପଣ ଯଦି ସେଟା ନୂଆ କିଛି ଡାଟା ଅସୁବିଧା ରଖିଲେ ନାହିଁ, ସେଟା ହବ ନାହିଁ। ସେଟା କିଛି ଏବେ ଆପଣ ଅସୁବିଧା ଯଦି ନାହିଁ ନା? ପୁରୁଣା ଡାଟା, ନାଇଁ କିଛି ଅସୁବିଧା ନାହିଁ, ପୁରୁଣା ଡାଟା ଯଦି ଶୋ କରୁଛି ତ ଆପଣ ସେଥିରେ ରେଜିଷ୍ଟ୍ରେସନ କରିପାରିବେ, ସେଟା କିଛି ଅସୁବିଧା ନାହିଁ। ଅସୁବିଧା ନାହିଁ ଏବେ ନା? ବି ମାନୁଆଲି ବି ଏଡିଟ୍ ହେଇପାରୁଛି, ଯଦି ଏଡିଟ୍ ହେଇପାରୁନି ତାହେଲେ ଆପଣ ସେଇ ଡାଟାରେ ବି ବାଗେଇ କରିବେ। ଯେଉଁ ଜନସେବା କେନ୍ଦ୍ରରେ ଆପଣ ଆପ୍ଲାଏ କରୁଛନ୍ତି ହଁ ସେଠି ମାନୁଆଲି ଏଡିଟ୍ ଏଡିଟ୍ କରି କରେକ୍ସନ କରିପାରୁଛନ୍ତି, ଯଦି କରେକ୍ସନ ନ ହେଉଛି ତାହେଲେ ଆପଣ ସେଇ ନାଁରେ ହିଁ ଆପଣ କାଟିଦେବେ, କିଛି ଅସୁବିଧା ହେବ ନାହିଁ। ଅସୁବିଧା ନାହିଁ। ହଁ, ଆଉ ଇକ୍ୱେଷ୍ଟ ପେଣ୍ଡିଂଟା ସେଇଟା ତାହେଲେ ସେମାନଙ୍କୁ ପଇସା ଇକ୍ୱେଷ୍ଟ ମିଳିବନି? ପେଣ୍ଡିଂଟା ଆପଣଙ୍କ ପାଖକୁ କଲ୍ ଆସିବ, ଇକ୍ୱେଷ୍ଟ ଆପଣ ଯେଉଁ ଆପ୍ଲାଏ କରୁଛନ୍ତି ସେଟା କ'ଣ ସକ୍ସେସଫୁଲ ହେଇଛି? ହଁ, ଇକ୍ୱେଷ୍ଟ ତ ପେଣ୍ଡିଂ ପକଉଛି, ଆଉ ସବୁ ତ ସହି ହେଉଛି ନା? ସକ୍ସେସଫୁଲ ହେଇଛି ଆଉ ଆପଣଙ୍କ ରସିଦ ପାଇଛନ୍ତି? ହଁ, ରସିଦ ମିଳିଯାଇଛି। ଆଜ୍ଞା ଠିକ ଅଛି, ଆପଣଙ୍କ ପାଖକୁ କଲ୍ ଆସିବ। ଆପଣଙ୍କ କଲ୍ ଆସିଲା ପରେ ଜନସେବା କେନ୍ଦ୍ର ଯାଇକି ଆପଣ ଆପଣ ତ ପେଣ୍ଡିଂ ଅଛି, ସେ କିଛି ଦିନରେ କଲ୍ ଆସିକି ଆପଣ କ୍ଲିୟର କରିଦେବେ, କେୱାଇସି ଅପଡେଟ୍ କରିବାକୁ ପଡ଼ିବନି। ଯଦି ବି କହିଲେ କରିବା ପାଇଁ ନା, ତାହେଲେ ଆପଣ ଜନସେବା କେନ୍ଦ୍ର ଯାଇକି ଆଇ ସ୍କାନ କିମ୍ବା ଫିଙ୍ଗର ପ୍ରିଣ୍ଟ ନାଇଁ ସ୍କାନ ନାଇଁ କରିକି ମୁଁ ଆପଣ କ'ଣ କହୁଥିଲି ଆପ୍ଲାଏ କି, କରିବେ। ସେ ମୋ ଭାଇର ଆଜ୍ଞା ଜଣଙ୍କର ଜନସେବା କେନ୍ଦ୍ର ବି ଅଛି, ମୁଁ ସେଇଠି ଯାଇ ଦେଖୁଥିଲି ସବୁ, ବୁଝିଲେ କି? ଆଜ୍ଞା ସେଇଥିରେ ତ କିଛି ଏମିତି ଅପସନ୍ ନାହିଁ ନା, ପୁଣି ଆଉ ଥରେ ଚେଞ୍ଜ କରିବା ମାନେ ତାଙ୍କର? ନାଇଁ, ପୁଣି ତ ଆପ୍ଲାଏ କରିପାରିବେନି ହଁ, ନା, ମୁଁ ଆପଣ ପୁଣି ବି ରସିଦ ପାଇଁ ଯେହେତୁ ଆପଣ ସକ୍ସେସଫୁଲ ମାନେ ସଫଳତା ସହିତ ପୂର୍ଣ୍ଣ ହେଇଯାଇଛି। ମାନେ ଦେଖନ୍ତୁ ମୁଁ କ'ଣ କହୁଛି, ଆମର ଆଜ୍ଞା ଯେତେ ମୋର ବୋଲି ନାହିଁ, ସବୁ ମୁଁ ଭିଏଲିଙ୍କର ଯେତିକି ସିଏସି ଆଜ୍ଞା ବାଲା କି ଏମଏସକେ ବାଲା ଯେତିକି ଅଛନ୍ତି ସେମାନଙ୍କର, ଯେତେ ପର୍ଯ୍ୟନ୍ତ ଆମର ଯୋଉ ଓଟିପି ସିଷ୍ଟମଟି ଥିଲା, ଠିକ ଅଛି, ଆଜ୍ଞା ଓଟିପି ସିଷ୍ଟମଟି ଯେପର୍ଯ୍ୟନ୍ତ ଚାଲିଥିଲା ସେ ପର୍ଯ୍ୟନ୍ତ ଓଟିପି ଯାଉଥିଲା, ତାପରେ ଭେରିଫାଇ ହେଇକି ସକ୍ସେସ ହେଉଥିଲା। ଆଜ୍ଞା ତାପରେ ଏବେ 2 ଦିନ ହେଲା କ'ଣ ଓଟିପି ସିଷ୍ଟମଟା ହଟିଗଲା, ଆଜ୍ଞା ହଟିଯିବା ପରେ ସେଇ ଷ୍ଟାଟସଟି ପେଣ୍ଡିଂ ସୋ କରୁଛି ବର୍ତ୍ତମାନ, କଥା ବୁଝିଲେ? ମାନେ ଡାଇରେକ୍ଟ ଆମେ ଆଧାର ନମ୍ବର ଦେଇଦେଲା ମାନେ ସେ ଡାଇରେକ୍ଟ ଡାଟା ଫେଚ୍ କଲା, ଆଉ ଓଟିପି ଆଜ୍ଞା ଫୋଟିପି କିଛି ଆପଣଙ୍କ ଏବେ ଗଲାନି ତାହେଲେ ଓଟିପି ତ ଆସିନଥିବ? ନା, ଓଟିପି ଆଉ ଯାଉନି ପା, ସେଇ ଦିନଠୁ ପେଣ୍ଡିଂ ସୋ କରୁଛି, ମୁଁ ଆଜ୍ଞା ସେଇଥିପାଇଁ ଆପଣଙ୍କୁ କହୁଛି କିଛି ମାନେ କଥା ନାହିଁ, ପେଣ୍ଡିଂ ସୋ କରୁଛି, ଆପଣଙ୍କ ପାଖକୁ କିଛି ଦିନ ଭିତରେ କଲ୍ ଆସିବ। ହଁ କଲ୍ ଆସିବ, ଯଦି କେଓସି ଅପଡେଟ୍ କଥା କହିବେ ତାହେଲେ ଆପଣ ଜନସେବା କେନ୍ଦ୍ରକୁ ଯିବେ, ହଁ ଆପଣ ଯେଉଁ ରିସିପ୍ଟ ଦିଆହେଇଛି ସେ ରିସିପ୍ଟ ସାଙ୍ଗେ ନେଇକି ଯିବେ ହଁ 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 ତାଙ୍କୁ। ଯଦି କେଓସି ଅପଡେଟ୍ କଥା କହିଲେ ଜନସେବା କେନ୍ଦ୍ର ଯାଇକି କେଓସି ଅପଡେଟ୍ କରିବେ, ସେଟା ଆଇ ସ୍କାନ କିମ୍ବା ଫିଙ୍ଗରପ୍ରିଣ୍ଟ ସ୍କାନ, ଯାହାଙ୍କର ଆପଣ ଆପ୍ଲାଏ କରୁଛନ୍ତି ତାଙ୍କର ଆଇ ସ୍କାନ କିମ୍ବା ଫିଙ୍ଗରପ୍ରିଣ୍ଟ ସ୍କାନ ହେବ, ଫିଙ୍ଗରପ୍ରିଣ୍ଟ ସ୍କାନ ହେଇଗଲେ କେଓସି ଅପଡେଟ୍ ହେଇଯିବ। ଆଚ୍ଛା ଆଚ୍ଛା ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି? ନାଇଁ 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 ତାହେଲେ ଏବେ ସେମାନଙ୍କର ପଇସା ମିଳିବନି ତାହେଲେ ତ, ପୁଣି କଲା ପରେ ଯାଇ ମିଳିବ ମତେ ଯାହା ଲାଗୁଛି, ଏତେ କିଛି ନାହିଁ, ଆପଣ ଯେବେ ଆପ୍ଲାଏ କରିବେ ତାପରେ ପାପାଙ୍କୁ ପଇସା ମିଳିବ। ମାନେ ଯେବେ KYC ସକ୍ସେସ ହବ ନା କ'ଣ? କେଓସ ଆସିଛି ନା, ଆପଣ ତ ଅଲରେଡି ସକ୍ସେସ ହେଇଯାଇଛି, ହଁ, ପେଣ୍ଡିଂ ଆମକୁ ତ ରିସିପ୍ଟ ମିଳିଯାଇଛି ଅଲରେଡି। ଆଜ୍ଞା ମୁଁ ସେ କଥା କହୁଛି, ଆପଣଙ୍କ ତ ହଁ ଅଲରେଡି ସକ୍ସେସ ହେଇଯାଇ ଆଉ ରିସିପ୍ଟ ବି ମିଳିଯାଇଛି, ହଁ ପେଣ୍ଡିଂଟା କିଛି ଦିନ ଭିତରେ ହଟିଯିବ, ଯଦି ନ ହଟିଲା ଆପଣଙ୍କୁ କଲ୍ ଟି ଆଚ୍ଛା ଆସିବ। ଆଚ୍ଛା ଓକେ ଆପଣ କହୁଛନ୍ତି ପେଣ୍ଡିଂଟି ଅଟୋମେଟିକ ହଟିଯିବ, ମାନେ ସେମାନେ ହଟେଇ ଦେଇ ପାରନ୍ତି, ଆଜ୍ଞା ନଚେତ ଯଦି ଗାଇଡ଼ଲାଇନ୍ ନ ହଟୁଛି? ଦେଖନ୍ତୁ, ଗାଇଡ଼ଲାଇନ୍ ନୂଆକୁ ନୂଆ ଆସୁଛି ଦିନକୁ ଦିନ। ହଁ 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 ସେଇଟା, ମାନେ କେତେବେଳେ କ'ଣ ତାର ଠିକ ଠିକଣା ରହୁନି ନା, ସେଇ କଥାଟା ମୁଁ ବୁଝିବାକୁ ଚାହୁଁଛି। ଆଜ୍ଞା କାରଣ ଦେଖ, ଆପଣ ଯେହେତୁ ପେଣ୍ଡିଂ ରହିଛି, ହଁ ଯେଉଁମାନଙ୍କ ବି ଓଟିପି ଆସୁନି ସେମାନଙ୍କ ପାଖକୁ ବି କଲ୍ ଆସୁଛି କେୱାଇସି ଅପଡେଟ୍ ପାଇଁ, ତ ଆପଣଙ୍କ ପେଣ୍ଡିଂ ଥିଲେ ବି ଆପଣଙ୍କ ପାଖକୁ କଲ୍ ଯିବ, ମାନେ କଲ୍ ବି ଯାଉଛି ସେ ବହୁତ ଲୋକ ପାଖକୁ, ତ ଆପଣଙ୍କ ପାଖକୁ ବି କଲ୍ ଆସିବ, ଆପଣ ଟିକେ କିଛି ଦିନ ୱେଟ୍ କରନ୍ତୁ। ଆଚ୍ଛା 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 ଆଉ ଯଦି ବି କିଛି ଆପଣଙ୍କ ଅସୁବିଧା ହେଉଛି ଆମର ତ ଏଇ ହେଲ୍ପଲାଇନ୍ ନମ୍ବର ଅଛି 1467-8, ଆପଣ ଏଥିରେ କଲ୍ କରିପାରିବେ। ନାଇଁ ନାଇଁ ଠିକ ଇନଫରମେସନ ବର୍ତ୍ତମାନ କାହା ପାଖରେ ରହୁନି ନା, ମୁଁ ସେଇଥିପାଇଁ ମାନେ ଏବେ ଦେଖନ୍ତୁ ପର୍ଟିକୁଲାର ଦେଖିବାକୁ ଗଲେ ଆମେ ଏବେ ଯଦି ଗୋଟେ କଥା କହୁଛୁ ତ ଗାଇଡ଼ଲାଇନ୍ ନୂଆ ହିସାବରେ ଆସିଲେ ପୁରୁଣା ନୂଆ କଥା ଆସିଯାଉଛି, ହଁ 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 ସେଇ ହିସାବରେ ଆମ ଯାହା ଯେତିକି ଯାହା ସ୍କିମ୍ ଯେଉଁ ସେ ଜଣେଇବ, ତମେ ଯେଉଁ ସେ ନୂଆ ଆସୁଛି ଯୋଜନା ମାନେ ନୂଆ ଗାଇଡ଼ଲାଇନ୍ ଆସୁଛି ଆପଣ ସେଇ ହିସାବରେ ଜଣାଉଛୁ, ଯଦି ବି ଆପଣ କିଛି ଅସୁବିଧା ହେଉଛି ଆପଣ ଆମ ଏଇ ହେଲ୍ପଲାଇନ୍ ବାବୁକୁ ପୁଣି ଥରେ କଲ୍ କରିପାରିବେ। ନାଇଁ, ଆମେ ସେ ଯୋଉ ଆପ୍ଲାଏ କରିଛି ସେ ଭାଇ ଜଣକ, ସିଏ ଆଜ୍ଞା ବର୍ତ୍ତମାନ
ଏବେ 3 ଦିନ ହେଲା ଯେତିକି ଆପ୍ଲାଇ କରୁଛୁ ସବୁ ପେଣ୍ଡିଂ ରହୁଛି ନା, ଏଇ ଷ୍ଟାଟସ୍ ଉପରେ ପେଣ୍ଡିଂ ରହୁଛି। ଆଜ୍ଞା ସେଇ ଯେ ପୋର୍ଟାଲ ଯଦି ଆପଣ ଭିଜିଟ୍ କରିଥିବେ ଦେଖିଥିବେ, ଯେତିକି ଆଗରୁ ହେଇଥିଲା ଓଟିଭି ବେଷ୍ଟ ଚାଲିଥିଲା ସେ ସକ୍ସେସ ଦେଖାଉଥିଲା, ଆଉ ବାକି ତକ ପେଣ୍ଡିଂ ରେ ପଡିଛି, ତ ସେଇ ଗୋଟାକ ଟିକେ ନାଇଁ, ପ୍ରୋବ୍ଲେମ ହବ। ଯେଉଁମାନେ ଦେଖୁଛନ୍ତି ସେମାନେ ଅଟୋମେଟିକ କଲ୍ ଯିବ, ଗଭର୍ଣ୍ଣମେଣ୍ଟ ତରଫରୁ ଆମ ଉପର ଅଥରିଟିରେ କଲ୍ କରିବେ ଆପଣଙ୍କୁ। ହଁ, ଯେଉଁମାନଙ୍କର ନମ୍ବର ଲିଙ୍କ ନାହିଁ ସେମାନେ କେମିତି ଆଧାର କରିବେ? କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ହଁ, ଯାହାର ନାହିଁ ବର୍ତ୍ତମାନ ହେଇଯାଉଛି ନା, ସେଇଟା ଆପଣ ଓଟିପି ସିଷ୍ଟମ ଯୋଉ ହଟିଗଲା ନମ୍ବର ନ ଲିଙ୍କ ଥିବା ଲୋକରେ ବି ଆଧାର ହେଇଯାଉଛି ନା। କାର୍ଡ଼ଟା ମୋବାଇଲ ନମ୍ବରଟା ଏବେ ଯଦି ହେଇଯାଉଛି, କିନ୍ତୁ ଆପଣ ଯାଇକି ଆପଣଙ୍କ ଓଟିପି କ'ଣ କହିଲେ ଆଧାର ନ କରେକ୍ସନ ନମ୍ବରଟା ଲିଙ୍କ କରିବା ଦରକାର, କାରଣ ଦରକାର ନାହିଁ, ଆପଣଙ୍କୁ କଲ କ'ଣ ଫଲ ଯିବ, ଇସ୍ୟୁ ହେଉଛି। ଆଜ୍ଞା, କ'ଣ ଇସ୍ୟୁ ଥିଲେ କଲ ଫଲ ଆସିବା ପାଇଁ ନମ୍ବର ଲିଙ୍କ କରିବା ଆବଶ୍ୟକ। ଆଜ୍ଞା, କଲ୍ ଯଦି ଆସୁଛି କିଛି କିଛି ଯଦି କିଛି ଆପଣଙ୍କ ଇସ୍ୟୁ ବି ହେଉଛି, କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ନମ୍ବର ଯଦି ଲିଙ୍କ କରିନଥିବେ ତ ଆଧାର କାର୍ଡ଼ ପାଇଛି, ଯେହେତୁ ଏଇଟା ପୁରୁଣା ପୁର ହେଉଛି ମାନେ ଫିଲ୍ଅପ୍ଟା ଫର୍ମଟା ଫିଲ୍ଅପ୍ ହେଉଛି, ତ ଆପଣ ଯେତେବେଳେ ଯଦି କଲ୍ ଆସିବ ତ ଆପଣଙ୍କ ପାଖରେ ଜାଣିପାରିବେନି, କାରଣ ନମ୍ବର ଲିଙ୍କ ନାହିଁ। ସେଥିପାଇଁ ଆପଣ ଆଧାର ଆଉ ତା ସହିତ ବି ଆପଣଙ୍କ ଯେତେବେଳେ ଫର୍ମରେ ଦେଇଥିବେ ନାଁଟା, ଫର୍ମରେ ଯାହା ହେଲେ ଆପଣ ନମ୍ବର ଦେଇଥିବେ, କିନ୍ତୁ ଆଧାର କାର୍ଡ଼ ଯେତେବେଳେ ନଥିବ ସେ ଯେତେବେଳେ ଯାଞ୍ଚ କରିବେ ଭେରିଫାଇ କରିବେ, ତ ଫର୍ମରେ ନମ୍ବର ଥିବ, ଆଧାର କାର୍ଡ଼ରେ ନମ୍ବର ନଥିବ, ବୁଝିପାରୁଛନ୍ତି? ସେ ନମ୍ବର ଟିକୁ ଲିଙ୍କ କରିଦେଲେ ସୁବିଧା ହବ। ଆଜ୍ଞା, ସୁବିଧା ହବ ଆପଣଙ୍କ ପାଇଁ, ସୁବିଧା ହବ। ଆଚ୍ଛା ଆଚ୍ଛା, ଆଉ କିଛି ଜାଣିବାକୁ ଚାହୁଁଛନ୍ତି? ନାଇଁ ନାଇଁ, ଆଉ କିଛି ନାହିଁ। ଆଜ୍ଞା, ସୁଭଦ୍ରା ହେଲ୍ପଲାଇନ୍ରୁ କଲ୍ କରିଥିବାରୁ ଆପଣଙ୍କୁ ଧନ୍ୟବାଦ।